ଜୟ ଜଗନ୍ନାଥ। ତ ଚାଲନ୍ତୁ ଜାଣିବା, ମହାତ୍ମା ଗାନ୍ଧୀ କାହିଁକି ଲୁଣ ଛାଡ଼ିଥିଲେ ବା କେଉଁ କାରଣ ଯୋଗୁଁ ଗୋଟାଏ ବର୍ଷ ଲୁଣ ଖାଇନଥିଲେ। ଚାଲନ୍ତୁ ଜାଣିବା। ଥରେ ଗାନ୍ଧିଜୀଙ୍କ ପତ୍ନୀ କସ୍ତୁରବା ବେମାରରେ ପଡ଼ିଥିଲେ। ଔଷଧପତ୍ରରୁ କିଛି ବି ସୁଫଳ ମିଳିଲା ନାହିଁ। ଏହା ଫଳରେ ଗାନ୍ଧିଜୀ ବହୁତ ଚିନ୍ତିତ ହୋଇପଡ଼ିଲେ ଏବଂ ଗାନ୍ଧିଜୀ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ତେଣୁ ଗାନ୍ଧିଜୀ ଏହି ଉପଦେଶଟି କସ୍ତୁରବାଙ୍କୁ କହିଲେ ଯେ ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। କସ୍ତୁରବା ଅମଙ୍ଗ ହୋଇ କହିଲେ, "ଲୁଣ ବିନା ଖାଦ୍ୟ ତ ସୁସ୍ୱାଦୁ ଲାଗେ ନାହିଁ। ଲୁଣ ବିନା କ'ଣ ଖାଦ୍ୟ ଖାଇ ହୁଏ?" ଗାନ୍ଧିଜୀ କହିଲେ, କିଛି ଦିନ ଲୁଣ ଛାଡ଼ିଦେଲେ ହୁଏତ ଆରୋଗ୍ୟ ହୋଇପାରନ୍ତ। ଗାନ୍ଧିଜୀ ଏପରି କହି କସ୍ତୁରବାଙ୍କୁ ବୁଝାଇଲେ। କସ୍ତୁରବା ଟିକେ ମୁହଁ ଶୁଖାଇ କହିଲେ ଯେ ଯଦି ତୁମକୁ କିଏ ଲୁଣ ଛାଡ଼ିବାକୁ କହେ, ତୁମେ କ'ଣ ଲୁଣ ଖାଇବା ବନ୍ଦ କରିପାରିବ? ଗାନ୍ଧିଜୀ ଭାବିଲେ, ତ ଠିକ୍ କଥା। ପରକୁ କହିବା ଯେତିକି ସହଜ, ତାହା ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ଏହା ହିଁ ସତ୍ୟ ଯେ ଅନ୍ୟମାନଙ୍କୁ କହିବା ଯେତିକି ସହଜ ହୋଇଥାଏ, ତାହା ନିଜେ କରି ଦେଖାଇବା ସେତିକି ସହଜ ହୋଇନଥାଏ। ଗାନ୍ଧିଜୀ ଏହି କଥାକୁ ନେଇ ଚିନ୍ତା କରିବାକୁ ଲାଗିଲେ ଏବଂ ଗାନ୍ଧିଜୀ ଚିନ୍ତା କଲେ ଯେ ଆମେ ଯାହା ଅନ୍ୟମାନଙ୍କୁ, ପ୍ରଥମେ ତାହା ନିଜେ କରି ଦେଖାଇବା ଉଚିତ। ତେବେ ଯାଇ ଏହା ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇ ପାରିବ। ଏହି କଥାଟିକୁ ଗାନ୍ଧିଜୀ ମନେ ମନେ ବିଚାର କଲେ ଏବଂ କସ୍ତୁରବାଙ୍କୁ ଦେଇଥିବା ଉପଦେଶଟିକୁ ନିଜେ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ କଲେ। ଗାନ୍ଧିଜୀ କସ୍ତୁରବାଙ୍କୁ କହିଲେ, "ମୁଁ ତୁମକୁ ଲୁଣ ଖାଇବାକୁ ମନା କରୁଛି, ତେଣୁ ପ୍ରଥମେ ମୁଁ ଗୋଟାଏ ବର୍ଷ ପାଇଁ ଲୁଣ ଛାଡ଼ି ଦେଉଛି।" ଗାନ୍ଧିଜୀ ସେହି ମୁହୂର୍ତ୍ତ ଠାରୁ ବିନା ଲୁଣରେ ଖାଦ୍ୟ ଗ୍ରହଣ କଲେ। ଗାନ୍ଧିଜୀଙ୍କର ଏହି ଆଚରଣ କସ୍ତୁରବାଙ୍କ ଉପରେ କୁପ୍ରଭାବ ପକାଇଲା। କସ୍ତୁରବା ମଧ୍ୟ ବିନା ଲୁଣରେ ଖାଦ୍ୟ ଖାଇବାକୁ ଅଭ୍ୟାସ କଲେ। ବାପୁ ଏମିତିକା ମଣିଷ ଥିଲେ ଯେ ଯାହା କହୁଥିଲେ, ତାହା ନିଜେ କରି ଦେଖାଉଥିଲେ। ସେଥିପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କ ସହିତ ସମଗ୍ର ଦେଶର ଲୋକ ଏକଜୁଟ ହୋଇ ଚାଲୁଥିଲେ। ତେଣୁ ଗାନ୍ଧିଜୀଙ୍କର ଏହି କଥାଟି ପ୍ରତ୍ୟେକ ବ୍ୟକ୍ତି ମନେ ରଖିବା ଉଚିତ ଯେ କୌଣସି ବ୍ୟକ୍ତିକୁ କହିବା ପୂର୍ବରୁ ତାହା ପ୍ରଥମେ ନିଜେ କରି ଦେଖାଇବା ଉଚିତ। ଧନ୍ୟବାଦ। ଜୟ ଜଗନ୍ନାଥ।